Hello student, welcome to Kamdev Sadhana Public School online teaching class. Student, let's begin today's class. Open your book and listen to me. All kings surrendered before the great Mughal emperor Akbar, but Rana Pratap, the king of Mewar, refused to surrender. He fought many a battle against Akbar, the biggest and furious one being the Battle of Haldighat in 1576. Rana Pratap was seriously wounded in the battle and his horse friend Chetak too. To save Rana's life, Chetak carried him away from the battlefield, being seriously wounded itself. Read this stanza from the ballad which describes the incident. One foreleg of Chetak got caught, three-legged he managed to butt. Three-legged he ran just as fast, 2 miles from his battlefield. ତାହେଲେ ଅଲ୍ କିଙ୍ଗ ସରେଣ୍ଡର ବିଫୋର୍ ଦ ଗ୍ରେଟ୍ ମୋଗଲ ଏମ୍ପରର୍, ସବୁ ରାଜା ମୋଗଲ ଏମ୍ପରର୍ ଆକବରଙ୍କ ନିକଟରେ ସେତେବେଳକୁ କ'ଣ କରିଛନ୍ତି, ପରାଧୀନତାର ସ୍ୱୀକାର ଗ୍ରହଣ କରିଛନ୍ତି, ସମସ୍ତେ ଆତ୍ମସମର୍ପଣ କରିଛନ୍ତି। ବଟ୍ ରାଣା ପ୍ରତାପ ଦ କିଙ୍ଗ ଅଫ୍ ମେବାର ରିଫ୍ୟୁଜ୍ ଟୁ ସରେଣ୍ଡର, କିନ୍ତୁ କେବଳ ଏକମାତ୍ର ମେବାରର ରାଜା ରାଣା ପ୍ରତାପ ମନା କରିଦେଇଥିଲେ ସରେଣ୍ଡର କରିବା ପାଇଁ। ହି ଫାଉଣ୍ଡ ମେନି ବ୍ୟାଟଲ ଏଗେନଷ୍ଟ ଆକବର, ଆକବରଙ୍କ ବିରୁଦ୍ଧରେ ଅନେକ ଯୁଦ୍ଧ ସେ ଲଢ଼ିଛନ୍ତି, ଦ ବିଗେଷ୍ଟ ଆଣ୍ଡ ଫ୍ୟୁରିଏଷ୍ଟ ୱାନ୍ ବିଙ୍ଗ ଦ ବ୍ୟାଟଲ ଅଫ୍ ହଲଦିଘାଟ ଇନ୍ 1576। ଯେତେକ ଭୟଙ୍କର ଯୁଦ୍ଧ ଅଛି, 1576 ହେଇଥିବା ହଳଦୀଘାଟ ଯୁଦ୍ଧ ସବୁଠାରୁ ବଡ଼ ଆଉ ଭୟଙ୍କର ଯୁଦ୍ଧ ଥିଲା। ରାଣା ପ୍ରତାପ ୱାଜ୍ ସିରିୟସ୍ଲି ୱୁଣ୍ଡେଡ୍ ଇନ୍ ଦ ବ୍ୟାଟେଲ, ରାଣା ପ୍ରତାପ ସେ ଯୁଦ୍ଧରେ ଅତ୍ୟଧିକ ମାତ୍ରାରେ ସିରିୟସ୍ ଭୀଷଣ ଭାବେ କ'ଣ ହେଇଥିଲେ, କ୍ଷତାକ୍ତ ହୋଇଥିଲେ। ଆଣ୍ଡ ହିଜ୍ ହର୍ସ ଫ୍ରେଣ୍ଡ ଚେତକ, ତାଙ୍କ ଫ୍ରେଣ୍ଡ ଯେଉଁ ଘୋଡ଼ା ଯାହା ଉପରେ ବସି ସେ ଯୁଦ୍ଧ କରୁଥିଲେ, ସିଏ ମଧ୍ୟ ବହୁତ କ୍ଷତାକ୍ତ ହୋଇଥିଲା। ଟୁ ସେଭ୍ ରାଣାସ୍ ଲାଇଫ୍, ରାଣାଙ୍କ ଜୀବନକୁ ବଞ୍ଚାଇବାକୁ ଯାଇ ଚେତକ କ୍ୟାରେଡ୍ ହିମ୍ ଆୱେ ଫ୍ରମ୍ ଦ ବ୍ୟାଟେଲ୍ ଫିଲ୍ଡ, ଚେତକ ତାଙ୍କୁ ଯୁଦ୍ଧ କ୍ଷେତ୍ରରୁ ବହୁତ ଦୂରକୁ ବୋହି ନେଇଯାଇଥିଲା। ବିଙ୍ଗ ସିରିୟସ୍ଲି ୱୁଣ୍ଡେଡ୍ ଇଟ୍ସେଲ୍ଫ, ନିଜେ ବହୁତ କଠିନ ଆଘାତ ଲାଗିଥିଲେ ମଧ୍ୟ ତାକୁ ସେ ତା ମାଲିକକୁ ବଞ୍ଚାଇବାକୁ ଯାଇ, ତା ବନ୍ଧୁକୁ ବଞ୍ଚାଇବାକୁ ଯାଇ ଯୁଦ୍ଧ କ୍ଷେତ୍ରରୁ ବହୁତ ଦୂରକୁ ସେ ବୋହି ନେଇଯାଇଥିଲା। ତାହେଲେ ଏଠି ପଢ଼ିବା କ'ଣ ହେଇଥିଲା, ୱାନ୍ ଫୋର୍ ଲେଗ୍ ଅଫ୍ ଚେତକ ଗଟ୍ କଟ୍, ଚେତକର ଆଗ ଗୋଡ଼ ଭିତରୁ ଗୋଟେ ଗୋଡ଼ ପୁରା କ୍ଷତାକ୍ତ ହେଇଯାଇଥିଲା, କଟିଯାଇଥିଲା। ଥ୍ରୀ ଲେଗ୍ ହି ମ୍ୟାନେଜ୍ ଟୁ ବଟ୍, କିନ୍ତୁ ସେ ତିନୋଟି ଗୋଡ଼ରେ ମ୍ୟାନେଜ୍ କରିଥିଲା ରାଣା ପ୍ରତାପକୁ କ'ଣ କରିବା ପାଇଁ, ଯୁଦ୍ଧ କ୍ଷେତ୍ରରୁ ବୋହି ନେଇଯିବା ପାଇଁ, ରାଣାଙ୍କ ଜୀବନକୁ ବଞ୍ଚାଇବା ପାଇଁ ସେ ନିଜ ଜୀବନକୁ ବାଜି ଲଗେଇ କଷ୍ଟ ସହି ସେ ତା ମାଲିକକୁ ବୋହି ନେଇଯାଇଥିଲା। ଥ୍ରୀ ଲେଗ୍ ହି ରିଆନ୍ ଜଷ୍ଟ ଆଜ୍ ଫାଷ୍ଟ, ତିନିଟା ଗୋଡ଼ରେ ସେ ଯେତେ ଜୋରରେ ପାରୁଛି ସେତେ ଜୋରରେ ଦୌଡ଼ିଥିଲା, 2 miles ଫ୍ରମ୍ ହିଜ୍ ବ୍ୟାଟେଲ୍ ଫିଲ୍ଡ, 2 miles ଦୂରକୁ ଯୁଦ୍ଧ କ୍ଷେତ୍ରରୁ ଦୂରକୁ ରାଣାଙ୍କୁ ସେ ବୋହି ନେଇ ଯାଇଥିଲା। ଷ୍ଟୁଡେଣ୍ଟ ଦ୍ୟାଟ୍ସ ଅଲ୍ ଫର୍ ଟୁଡେ।